ଫିକା ପଡ଼ିବ ନୂଆବର୍ଷ, ହେବନି ଜିରୋ ନାଇଟ୍ ସେଲିବ୍ରେସନ, ନୂଆ ବର୍ଷ ପାଇଁ ସ୍ୱତନ୍ତ୍ର କଟକଣା। ପୂର୍ବ ବର୍ଷ ଭଳି ଚଳିତ ବର୍ଷ ବି ହେବନି ଜିରୋ ନାଇଟ୍ ସେଲିବ୍ରେସନ। କୋଭିଡ୍ ସଂକ୍ରମଣ ରୋକିବା ପାଇଁ ରାଜ୍ୟ ସରକାର ନୂଆ ଗାଇଡ୍ଲାଇନ୍ ଜାରି କରିଛନ୍ତି। ସହରର କୌଣସି ହୋଟେଲ ହେଉ ବା କ୍ଲବ, କୌଣସି ସ୍ଥାନରେ ଜନସମାଗମ ହୋଇ ପାଳନ କରାଯିବ ନାହିଁ ଜିରୋ ନାଇଟ୍। କରୋନା ସଂକ୍ରମଣ ସମ୍ପୂର୍ଣ୍ଣ ରୂପେ କମି ନଥିବାରୁ ଜିରୋ ନାଇଟ୍ ପାଇଁ ରାଜ୍ୟ ସରକାର ଅନୁମତି ଦେଇନାହାନ୍ତି ବୋଲି କହିଛନ୍ତି କଟକ ମହାନଗର ନିଗମ କମିଶନର। କୋଭିଡ୍ ଗାଇଡ୍ଲାଇନ୍କୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ବିଜ୍ଞପ୍ତି ଜାରି କରିଛି ସିଏମ୍ସି, ଆଉ ଏହାକୁ ଯାଞ୍ଚ କରିବା ପାଇଁ କଟକ ସହରରେ 12 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। ହୋଟେଲ ଏବଂ କ୍ଲବ୍ମାନଙ୍କ ଉପରେ ପୋଲିସ ନଜର ରଖିବ। ନାଇଟ୍ କର୍ଫ୍ୟୁ କଡ଼ାକଡ଼ି ପାଳନ କରାଯିବ। ଯେଉଁମାନେ ନିୟମ ଉଲ୍ଲଙ୍ଘନ କରିବେ ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି କଟକ ଡିସିପି। ନୂଆବର୍ଷ ପାଇଁ ସୁରକ୍ଷା ଦୃଷ୍ଟିରୁ ଆଉ କୋଭିଡ୍ ଦୃଷ୍ଟିରୁ ଆମର ଆରେଞ୍ଜମେଣ୍ଟ ରହିବ। ଆମେ ସବୁ ଜାଗାରେ ଫୋର୍ସ ମୁତୟନ କରିବୁ, ସେମାନେ ଇନ୍ସ୍ୟୋର୍ କରିବେ କି ନାଇଟ୍ କର୍ଫ୍ୟୁ ଯେଉଁ ରାତି 10ଟାରୁ ଲାଗେ ସେଇଟା କଡ଼ାକଡ଼ି ଭାବରେ ଏନ୍ଫୋର୍ସ ହେବ, ଆଉ ଲୋକଙ୍କର ମୁଭମେଣ୍ଟ ଉପରେ ନଜର ରଖାଯିବ। ସବୁ ଜାଗା ଯେତେ ବି ଆମର ହୋଟେଲ ରେଷ୍ଟୁରାଣ୍ଟ ସମସ୍ତଙ୍କୁ ଇନ୍ଷ୍ଟ୍ରକ୍ସନ୍ ଦିଆଯିବ କି କୌଣସି ପ୍ରକାରର ସେମାନେ ଗ୍ୟାଦରିଂ ଆଉ ଜିରୋ ନାଇଟ୍ର ପ୍ରୋଗ୍ରାମ କରିବେ ନାହିଁ। ଯାହା ଇନ୍ଷ୍ଟ୍ରକ୍ସନ୍ ଅଛି ତାକୁ ପାଳନ କରିବେ, ଆଉ ରାତିରେ ଯଦି କିଏ ମୁଭମେଣ୍ଟ କରିବ ସେମାନଙ୍କ ଉପରେ ଆମର ଯେଉଁ କୋଭିଡ୍ ଏନ୍ଫୋର୍ସମେଣ୍ଟ ଅନୁସାରେ ଯେଉଁ ଆକ୍ସନ୍ ହେବା କଥା ସେ ଆକ୍ସନ୍ ଆମେ ମଧ୍ୟ କରିବୁ। ଜିରୋ ନାଇଟ୍ ପାଇଁ ନ୍ୟୁ ଇୟର୍ ପାଇଁ ବି ସେଇ ସେଲିବ୍ରେସନ୍ ଉପରେ ପ୍ରୋହିବିସନ୍ ଅଛି, କେଉଁଠି ବି ସେଲିବ୍ରେସନ୍ ଆଲାଉ କରାହେଇନି। ଆପଣମାନେ ଜାଣିଛନ୍ତି ଯେ ଏବେ ସ୍ପେଶାଲି ବହୁତ ଜାଗାରେ କେସେସ୍ ବଢ଼ୁଛି, ଓମିକ୍ରନ୍ ଭେରାଇଟିକୁ ନେଇକି ବି ଗୋଟେ ଚିନ୍ତା ଅଛି, ତ ସେଇଟା ପାଇଁ SRC ଯେଉଁ ଅର୍ଡ଼ର୍ଟା ଅଛି ସେଇଟାକୁ ଇମ୍ପ୍ଲିମେଣ୍ଟ କରାଯିବ, ଆଉ କେଉଁଠି ବି ସେଇ ସେଲିବ୍ରେସନ୍ ଆଲାଉ କରାଯିବ ନାହିଁ। ବାହାଘର ଆଉ ଫ୍ୟୁନେରାଲ ଏଇ ଦୁଇଟାରେ ହିଁ ଯେଉଁ କୋର୍ କାମ ଗୁଡ଼ା ଅଛି ସେଇଟା ଆଲାଉଡ଼୍ ଅଛି, କିନ୍ତୁ ଯେଉଁ ଆନ୍ସିଲରି ଫିସ୍ଟ ଆଉ ସେ ଖାଇବା ଭୋଜି ଭୋଜି ପାଇଁ ରେଷ୍ଟ୍ରିକ୍ସନ୍ ଅଛି ସେଇଟା ପ୍ରୋହିବିଟେଡ଼୍ ଅଛି, ତ ସେଇଟା କୌଣସି କ୍ଷେତ୍ରରେ ଆଲାଉ କରାଯିବ ନାହିଁ, ଏବଂ ଲାର୍ଜ ଗ୍ୟାଦରିଂସ ବି କେଉଁଠି ଆଲାଉ କରାଯିବ ନାହିଁ। ଅନ୍ୟପଟେ ନୂଆବର୍ଷ ପାଇଁ ବଢ଼ିଛି ଉତ୍ସାହ। ସହରର ହୋଟେଲଗୁଡ଼ିକ ନିଜର ରେଷ୍ଟୁରାଣ୍ଟର ବିକ୍ରିକୁ ବଢ଼ାଇବା ପାଇଁ ବିଶେଷ ବ୍ୟବସ୍ଥା ଗ୍ରହଣ କରିଛନ୍ତି। କିଛି ହୋଟେଲ ନିଜ ରେଷ୍ଟୁରାଣ୍ଟରେ ଗ୍ରାହକଙ୍କ ପାଇଁ ସ୍ପେଶାଲ ଡିସ୍କାଉଣ୍ଟ ବ୍ୟବସ୍ଥା କରିଥିବା ବେଳେ ଆଉ କିଛି ରେଷ୍ଟୁରାଣ୍ଟ ଗ୍ରାହକଙ୍କୁ ଆକର୍ଷିତ କରିବା ପାଇଁ ନୂଆ କରି ବେକରୀ କାଉଣ୍ଟର ଖୋଲି ତାହାକୁ ଖୁବ୍ ସଜାଇଛନ୍ତି। ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ ହୋଟେଲ ପକ୍ଷରୁ ବେଶ୍ ପ୍ରସ୍ତୁତ ହୋଇଥିବା ବେଳେ ରାଜ୍ୟ ସରକାରଙ୍କ ନୂଆ ଗାଇଡ୍ଲାଇନ୍ ପରେ ନିରାଶ ହୋଇଛନ୍ତି ହୋଟେଲ ବ୍ୟବସାୟୀ। ତେବେ କୋଭିଡ୍ ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ତାକୁ ସ୍ୱାଗତ କରିଛନ୍ତି ହୋଟେଲ କର୍ତ୍ତୃପକ୍ଷ। ଆଶା ଆକ୍ଚୁଆଲି ବହୁତ କିଛି ଥିଲା, ଆମେ 2 ମାସ ଆଗରୁ ଏଗୁଡ଼ା ସବୁ ପ୍ରିପାରେସନ୍ କରିଥିଲୁ, ଇନଭେଷ୍ଟମେଣ୍ଟ କରିଛୁ, ନ୍ୟୁୟର୍କକୁ ୱେଲକମ୍ କରାହେବ, ଆଉ ଗୋଟେ କେକ୍ ସେକ୍ସନ୍ ଆମର ଗ୍ରାଣ୍ଡ ବେକର୍ସିନ୍ ନାଁରେ ଥିଲା, ପ୍ରିମିୟମ୍ କେକ୍ ସେକ୍ସନ୍ ବେକରୀ ୟୁନିଟ୍, ତା ଦେହରେ ଆମେ ପ୍ଲମ୍ କେକ୍ ବହୁତ କିଛି କେକ୍ ମିକ୍ସର ଯେଉଁ ସେରିମୋନି ବି ଆମେ ସେଇଟା କରିଥିଲୁ ଆପଣମାନେ ଦେଖିଥିବେ, ଏବେ ସେସବୁ ଆଫେକ୍ଟେଡ଼୍ ହେଇଗଲା ଆଉ କ'ଣ କରିବୁ, ୱେଲକମ୍ କରୁଛୁ ନ କରିବା କଥା ଏ ଯେଉଁ ସିଚୁଏସନ୍ରେ, ଯାହା ବି ପ୍ରଶାସନ ଯେଉଁଟା ବି କରୁଛନ୍ତି ସେଇଟା ପାଇଁ ଆମେ ମାନିବାକୁ ପଡ଼ିବ। ଆଣ୍ଡ ଲିଟରାଲି ଆମ୍ ଟେଲିଂ ୟୁ ଟୁ ବି ଭେରି ଅନେଷ୍ଟ କି ଗ୍ରାଣ୍ଡ ରେସିଡେନ୍ସି ଲାଷ୍ଟ 2 ଇୟର୍ସ ହେଲା ଆମେ କୋଭିଡ୍ର ଯେଉଁ ପ୍ରୋଟୋକଲ୍ଟା ମେଣ୍ଟେନ୍ କରିଛୁ, ଟିଲ୍ କଣ୍ଟିନ୍ୟୁଇଂ ଦାଟ୍ ଅଲ୍ସୋ, ଆଣ୍ଡ ହୋପ୍ଫୁଲି ଆମେ ସେଇଟା କରିବୁ। ସିଲଭର ସିଟି କଟକରେ ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ ଯୁବପିଢ଼ି ଚାହିଁ ବସିଥିବା ବେଳେ ପ୍ରଶାସନର ନିଷ୍ପତ୍ତି ସମସ୍ତଙ୍କୁ ନିରାଶ କରିଛି। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।